ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କେବେ ବି ଘରେ ହୁଇସିଲ୍ ବଜାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ଅଜଣା ସଙ୍କଟ ଦେଖାଦେଇଥାଏ। ଯଦି କାହାର ଘର ଉପରେ ପେଚା ବସେ ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଙ୍କେତ ହୋଇଥାଏ। ଯଦି କାଉ କୌଣସି ଲୋକଙ୍କ ମୁଣ୍ଡ ଉପରେ ବସିଯାଏ ତେବେ ଅଶୁଭ ସଙ୍କେତ ହୋଇଥାଏ ଏବଂ ଧନ ମାନ ସମ୍ମାନ ହାନି ହେବାର ସଙ୍କେତ ମିଳିଥାଏ। ଯଦି କୌଣସି ମନ୍ଦିରରେ ସାପ ଦେଖିବାକୁ ପାଆନ୍ତି ତେବେ ଶୁଭ ସଙ୍କେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଙ୍କେତ ମିଳିଥାଏ। ରାସ୍ତାରେ ଯିବା ସମୟରେ ଯଦି କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇକି ଯାଉଥିବାର ଦେଖନ୍ତି ତେବେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। କୁକୁର ଯଦି କୌଣସି ସ୍ଥାନରେ ବାରମ୍ବାର ମୁଣ୍ଡ ରଗଡ଼େ କିମ୍ବା ଗଡ଼େଇ ହୁଏ ତେବେ ସେହି ସ୍ଥାନରେ କୌଣସି ଜିନିଷ ପୋତା ହୋଇଥିବାର ସଙ୍କେତ ମିଳିଥାଏ। ଜଙ୍କ ଲାଗିଥିବା ଲୁହା କେବେ ବି ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଲୁହା ଜିନିଷ ସଫା କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ବାଲ୍ଟି ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ପକେଟ୍ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ୍ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଦର୍ପଣ ଯଦି ଭାଙ୍ଗିଯାଏ ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଏକ ବର୍ଷ ଭିତର ପିଲାମାନଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ଘରର ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ କେବେ ଓଲଟାଇ ରଖିବା ଅନୁଚିତ। ହାତରୁ କ୍ଷୀର ପଡ଼ି ଢାଳି ହୋଇଗଲେ ଅଶୁଭ ହୋଇଥାଏ। ଏହା କିଛି ଦୁର୍ଘଟଣା ଘଟିବାର ସଙ୍କେତ ଦେଇଥାଏ। ସକାଳୁ ଉଠିଲା ପରେ କ୍ଷୀର ଦେଖିବା ଶୁଭପ୍ରଦ ହୋଇଥାଏ ଏବଂ କ୍ଷୀର ଗରମ କରିବା ସମୟରେ ଉତୁରି ତଳେ ପଡ଼ିଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଯଦି ଚାକିରିରେ କିଛି ସମସ୍ୟା ଆସୁଥାଏ ତେବେ ଶନିବାର ଦିନ ଶନିଦେବଙ୍କ ଆରାଧନା କରିବା ଦ୍ୱାରା ତାହା ଦୂର ହୋଇଥାଏ। ନିଜ ପସନ୍ଦର ଚାକିରି କିମ୍ବା କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ରାତିରେ ରୋଷେଇ କରିସାରିବା ପରେ ଚୁଲା ଉପରେ ଟିକେ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ନଜର ଲାଗିନଥାଏ। ଶୋଇବା ଘରର ଖଟ ତଳେ ଗୋଟିଏ ଛୋଟ କାଚ ପାତ୍ରରେ ମହୁ ଲୁଚାଇ କରି ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ବଲ୍ବ ଜଳାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ମାତ୍ରେ ନିଜର ଦୁଇ ହାତର ପାପୁଲିକୁ ପ୍ରଥମେ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଦିନଟି ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ ତେବେ ତିନୋଟି ଶୁକ୍ଳପକ୍ଷ ଗୁରୁବାର ପିଲାଙ୍କ ଦ୍ୱାରା ପାଞ୍ଚଟି ମିଠା ସହିତ ଦୁଇଟି ଗୁଜୁରାତି ଓସ୍ତ ଗଛ ମୂଳରେ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ଯଦି ଧାର କରଜ ଅଧିକ ବଢ଼ିଯାଇଥାଏ ଏବଂ ଶୁଝିବା କଷ୍ଟ ହେଉଥାଏ ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ। ସପ୍ତାହକୁ ଥରଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ କଳି ମଧ୍ୟ ଦୂର ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହୋଇଥାଏ। ନିୟମିତ ଭାବରେ କବାଟର କବ୍ଜାରେ ତେଲ ଦେବା ଉଚିତ, ଯେପରି ଖୋଲିବା ବା ବନ୍ଦ କରିବା ସମୟରେ ଶବ୍ଦ ନ ହୁଏ। ଏହା ଅଶୁଭ ହୋଇଥାଏ। ଶୋଇବା ଘରେ ଧ୍ୟାନ ଦେବା ଉଚିତ, ଯେପରି କୌଣସି ଶବ୍ଦ ବାହାରକୁ ନ ଆସେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ
ମଧୁମେହ ହୋଇଥାଏ। ଶୋଇବା ଘରେ ଶୋଇବା ସମୟରେ ସ୍ୱଳ୍ପ ଆଲୁଅର ବଲ୍ବଟିଏ ଜଳାଇବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ଦିଗରେ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କଇଁଛର ମୂର୍ତ୍ତି ରଖିବା ଉଚିତ, ଏହା ଶୁଭପ୍ରଦ ହୋଇଥାଏ। ତା ସହିତ ରୋଗ ଏବଂ ଶତ୍ରୁଭୟ ଠାରୁ ଦୂରରେ ରଖିଥାଏ। ଘରର ପୂର୍ବପଟ କାନ୍ଥରେ ପୁରା ପରିବାରର ଫଟୋ କାଠ ଫ୍ରେମ୍ରେ ଲଗାଇବା ଉଚିତ, ଏହାଦ୍ୱାରା ଖୁସି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଶୋଇବା ଘରେ କେବେ ବି କୌଣସି ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରେ ଯଦି ମନ ଅଶାନ୍ତ ରହୁଥାଏ ତେବେ ଘରେ ଚନ୍ଦନ ଧୂପ କାଟି ଜାଳିବା ଦ୍ୱାରା ମନରେ ଶାନ୍ତି ଅନୁଭବ ହୋଇଥାଏ। ପ୍ରତ୍ୟେକ ଦିନ ଅଁଳା ଜୁସ୍ ପିଇବା ଉଚିତ, ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ ହୋଇଥାଏ। ଖାଦ୍ୟରେ ଚିନି କିମ୍ବା ଲୁଣର ମାତ୍ରା କମ୍ ହେବା ଆବଶ୍ୟକ, ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ, ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତି ବାଧାପ୍ରାପ୍ତ ହୋଇଥାଏ। ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ କିଛି ସମୟ ଖରାରେ କାଟିବା ଉଚିତ, ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ। ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଉଚିତ, ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ ଏବଂ ପେଟ ଭଲ ଭାବରେ ସଫା ମଧ୍ୟ ହୋଇଥାଏ। ଦୈନିକ 7-8 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ, ଏହାଦ୍ୱାରା ଦିନସାରା ତାଜା ଏବଂ ସୁସ୍ଥ ଅନୁଭବ ହୋଇଥାଏ। ଆଙ୍ଗୁଠି ଫୁଟାଇବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥ ଅଭାବ ଦେଖାଦେଇଥାଏ। ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା ଶନିଗ୍ରହଙ୍କ ପ୍ରଭାବ କମ୍ ହୋଇଥାଏ। କୌଣସି ଶୂନଶାନ ସ୍ଥାନରେ କିମ୍ବା ଗଛମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପରେ ପାଲଟା ଲୁଗାର ପାଣି କାହା ଉପରେ ପଡ଼ିବା ଉଚିତ ନୁହେଁ, ତେଣୁ ଧ୍ୟାନ ଦେବା ଆବଶ୍ୟକ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦାନ୍ତରେ କେବେ ବି ନଖ ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାଇବା ଅନୁଚିତ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ କିଛି ଦିନ 20 ମିନିଟ୍ କରି ବସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଅନ୍ଧାର ଥିବା ସ୍ଥାନରେ କେବେ ବି ଏକୁଟିଆ ବସିବା ଉଚିତ ନୁହେଁ କିମ୍ବା ଭୋଜନ କରିବା ଅନୁଚିତ, ଏହା ଅଶୁଭ ହେବା ସହିତ ବିଭିନ୍ନ ଖରାପ ଭାବନା ମନକୁ ଆସିଥାଏ। ବିବାହ ବିଳମ୍ବ ହେଉଥିଲେ କଳା, ନୀଳ ଏବଂ ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ ଏବଂ ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଭୋଜନରେ କେଶର ବ୍ୟବହାର କରିବା ଦ୍ୱାରା ବିବାହ ଶୀଘ୍ର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ବୁଧ ଗ୍ରହ ଖରାପ ହୋଇଥିଲେ ଗଣେଶଙ୍କୁ ଏବଂ ମାତା ଦୁର୍ଗାଙ୍କୁ ପୂଜା କଲେ ଶୁଭପ୍ରଦ ହୋଇଥାଏ ଏବଂ ଗାଈକୁ ଘାସ ଖୁଆଇବା ସହିତ ମୁଗ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଜାତକରେ ଚନ୍ଦ୍ର ଅଶୁଭ ହୋଇଥାଏ ତେବେ ଭଲ ଖରାପ ନିର୍ଣ୍ଣୟ କରିହୁଏ ନାହିଁ, ମୁଣ୍ଡ ଚନ୍ଦା ହୋଇଥାଏ ଏବଂ ଚର୍ମ ସମ୍ପର୍କିତ ରୋଗ ଦେଖାଦେଇଥାଏ। ଯଦି ଜାତକରେ ବୁଧ ଗ୍ରହ ଅଶୁଭ ହେଉଥାଏ ତେବେ ନଖ, ଦାନ୍ତ ଏବଂ ବାଳ କମଜୋର ହୋଇଯାଏ, ତା ସହିତ ଶୁଙ୍ଘିବା ଶକ୍ତି ଏବଂ ହଜମ ଶକ୍ତି କମଜୋର ହୋଇଥାଏ। ନିୟମିତ ଭାବରେ ପଶୁପକ୍ଷୀଙ୍କୁ ଅନ୍ନ ଜଳ ଦାନ କରିବା ଉଚିତ, ଏହା ମଙ୍ଗଳକାରୀ ହେବା ସହିତ ବିଭିନ୍ନ ସଙ୍କଟ ମଧ୍ୟ ଦୂର ହୋଇଥାଏ। ବର୍ଷରେ ଥରଟିଏ ଯେକୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା ଉଚିତ, ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଗୋଟିଏ ଓସ୍ତ
ଗୋଟିଏ ନିମ୍ବ, ଗୋଟିଏ ତେନ୍ତୁଲି, ତିନୋଟି କରି କଇଁଥ, ବେଲ, ଅଁଳା, ପାଞ୍ଚଟି କରି ଆମ୍ବ ଗଛ ଲଗାଇଥାଏ, ତାଙ୍କର କେବେ ବି ନର୍କଗତି ହୋଇନଥାଏ। ବର୍ଷ ତମାମ ବିଭିନ୍ନ ସଙ୍କଟରୁ ଦୂରରେ ରହିବା ପାଇଁ ହେଲେ ହନୁମାନଙ୍କୁ ମଙ୍ଗଳବାର ଏବଂ ଶନିବାର ଦୁଇଥର ଚୋଲା ଅର୍ପଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଗୋଟିଏ ବର୍ଷରେ ଦୁଇଥର ଅନ୍ଧ ଲୋକ କିମ୍ବା ଅପଙ୍ଗ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା ଶନିଦୋଷ ଦୂର ହୋଇଥାଏ ଏବଂ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ମଙ୍ଗଳବାର ଦିନ ବହୁଥିବା ପାଣିରେ ସିନ୍ଦୁର କିମ୍ବା ମହୁ ପ୍ରବାହିତ କଲେ ମଙ୍ଗଳ ଦୋଷ ଦୂର ହୁଏ, ତା ସହିତ ବିଭିନ୍ନ ସମସ୍ୟା ଲାଘବ ହୋଇଥାଏ। ନଡ଼ିଆକୁ ଏକୋଇଶ ଥର ମୁଣ୍ଡ ଚାରିପାଖରେ ବୁଲାଇ ଅଗ୍ନିରେ କିମ୍ବା ନଦୀ ଜଳରେ ଅର୍ପଣ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଏବଂ ନଜର ଦୋଷ ଦୂର ହୋଇଥାଏ। ଶୋଇବା ସମୟରେ କୌଣସି ତମ୍ବା ପାତ୍ରରେ ପାଣି ରଖି ସକାଳୁ ଉଠିବା ପରେ କୌଣସି ବୃକ୍ଷ ମୂଳରେ ଅର୍ପଣ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।